ଖାବା ବାଏ କେ ମୁକି ପୁଲେ କେ କରି ତାର ଛୁଆ ବେଟା ଜିରା ତୋରା ମେଆ ଓ ମସେ ନ ଦେତେ ତେରା ଓ ଆମ ଗୋଇ ଖାରବା ବାଏ ଖାଇ ମାନେ ଉଇଲିଏ ଆଉରେ ବାଏ ଆଇ ଖାର ବାଡି ବାଏ ଖାମ ଗୋଇ ମସେ ଦୋରି ଲେ ଲେ ଓ ହବଙ୍ଗ ଅରେ ହବଙ୍ଗ ଅରେ ଛାବଲୋ ପଡ଼ି ଲଙ୍ଗ ଭାଇ ଓ ଏ ଖାନା ମି ବାମ ଗୁନି ଉଇଲି ଯେ ଖୁଦ ହୁଇ ଜାଣେ ସେ ଅଛି ତା ଲଗ ମୁଁ ଧର କଟି ଲଗ ମୁଁ କଟିରେ ଲଗ ମୁଁ ଥିଲା ଛୋଲେ ଗଖରି ଅଏ ଦେଖା ହାଲେ ପୁଆଗାଡ଼ ବିଲ ଭାଇ କିଡ଼ା ହେଲ ଏଇ ଡୁଆମ୍ଗୁଡ଼ି ମେ ଖାଡ଼ବ ହୁଇ ପ୍ଲେଖାଇଦ୍ରା ଏଖାଖୁଟି ନେଲୁଇ ଖିଦିଲେ ଏପୁଇ ଖାବ ଗା ଫା ଆଁ ଆଁ ଲିଭାଇ ଆ ବଗା ଦୁଇ ଦୋଇଏ ଫକ୍ସ ଏଇ ଖାଡ଼ିର ଫାଟେ ଗେମ୍ ଗମଇ ଦୁଇ ବାଖା ଖିଚି ଆରେ ବାଜେଇଲେ ଖାମ ଖି ଦୁଲିଏ ଲିଜା ପ୍ରଖୁ ଖେସି ଅମାଇଛା ଚାଲ କେବେ ଆରେ ବି ଦମା ଭାଇ ଆଲୁ ଆଡ଼େ ବି ଆରେ ବି ଦମା ଫାଟ ଦୌଡ଼ି ଥିଲେ ସାର୍ ଆଡ଼େ ଖିର କା ଡଣି ଆଇବ ଥିଲେ ଫଙ୍ଗାଇ ଘରପୁଆ କ'ଣ ଚିମିକି ଦେବାନି ଫୁ ବୁକଲିବାରା ଆଛି ଆମ ଗୋଡ଼ାରେ ଆଲନେ ଆଚ୍ଛା ଫୁଲ ଫୁଲ ଆକୁବ କାଛି ଛଡ଼େ ଖିଲି ହଉନି ଆସି କୁଟୁରୁ ଘରେ ଆଚ୍ଛା ଇଲ ବି ଦେଖେଇଲ ମାଛ ମାର ତ ଖିବଲେ ଚିଡ଼ି ମାନେ ଆଖିଲି ମୁଁ ନରେ ପିଆନେ ଛୋଟ ଭିଡ଼ିଓ ହୁଏ ଆମ କୁଆଡ଼େ ପାଲ ହାଡ଼ ମୁଁ ଓଲ ହାଡ଼ ଲୋକ ଦେଖିବ ମୁଁ ଦୌଲେ ଖାଲି ବାଇ ଖାବ କାଫା ଏଇ ନାଲିଏ ଲ ଏଇ ଫିବକୁ ଦେଇ ଛାଲ ଆଉ ବୋକା ଥୁଆର ପରେ ହାପ ଆଲ ମେଦାଲ ହେଲେ ନା ଦେଇ ଥର ଆଡ଼ି
like a lily bit of my style of breeding. No. Have a lemon of a lager beer, le poigar beer on him. I went nearly bolly did or your hecky quality poigar be hecky chagolam. He's our all. Hecky leader, your cat kid. The back house ready. He loyal to do not get your piano of a color. He loyal. He loyal. Go right. You're the Diana Camino. Okay, just a little.